ପୁରା ଫୁଲ ଝାସରେ ଝୁଲୁଛ କଥା କରି ଏ କଣ ସେଟା ଆଜି ପୁରା ଏ ଶଳାଟା ପୋଖରୀରେ ଆମ ଗିର୍ଜାଟା ତା ପାଖରେ କେତେବେଳେ ମାଲ ନା ଯେତେବେଳେ ଦେଖିବା ଆଜି ପୁରା ଚୁରରେ ଆଉ ମାଲ କଥା କଣ କି ବହୁତ ମାନେ ମୋ ନୂଆ ବୋ ଟଙ୍କା ଗୁଡା ତମେ ଖାଇଦେଇଛ ନା କଣ ଆଉ କଣ କହିଲେ ମୁଁ ତ ନୂଆ ଗୋଟେ ଟଙ୍କା ଖାଇଛି ଆଉ ମୋ ନୂଆ ବୋ ଯୋଉ ସୁଭଦ୍ରା ଟଙ୍କା ପାଇନଥିଲା ସେଇ ଟଙ୍କା ଖାଇଛ ମତେ ପୁରା ଜଣା ପଡୁଛି ନା ନା ତା ଆଧାର କାର୍ଡ ବା ମୋ ସାଙ୍ଗରେ ଲିଙ୍କ ଅଛି ଆଉ ମୁଁ ଖାଇଲି କେତେବେଳେ ମୁଁ ଖାଲି ଟିକେ ମନ ଇଚ୍ଛା ନେଇ ଉଠେଇ ମୁଁ ଖାଇନି ମୁଁ ଖାଲି ଟିକେ ପିଇ ଦେଇଛି ଦେଖ ପୋକଡା